ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଜି ସକାଳର ମିନି ବ୍ଲଗ୍କୁ ଆରମ୍ଭ କରୁଛି। ଆଜି ହେଲା ମାଣବସା ଗୁରୁବାର ସେକେଣ୍ଡ ପାଳି, ସେଥିପାଇଁ ମୁଁ ଆଜି ଟିକେ ଘର ପୋଛିଦେଲି। ସକାଳୁ ସକାଳୁ ଘର ପୋଛିକି ଗାଧେଇ ଗଲି। ଗାଧେଇ ଆସି ସାରିଲି। ଗାଧେଇ ଆସି ସାରିକି ମୁଁ ଟିକେ ରେଡ଼ି ହେଇଯିବି। ଚାଲ ରେଡ଼ି ହେବା। ମୁଁ ରେଡ଼ି ହେଇଗଲି। ମୋ ଶାଢ଼ୀର ଲୁକ୍ ଦେଖନ୍ତୁ କେମିତି। ତାପରେ ଫାଇନାଲ୍ ଲୁକ୍। ମୁଁ ତ କିଛି ମେକଅପ୍ ନିଏନି, ନର୍ମାଲ୍, ସେଥିପାଇଁ ମୋର ଫାଇନାଲ୍ ଲୁକ୍ ଏମିତି ନ୍ୟାଚୁରାଲ୍ ମେକଅପ୍। କାହିଁକି ନା ମୁଁ କିଛି ବି ମେକଅପ୍ ନିଏନି, ମୋତେ ମେକଅପ୍ ନେବାକୁ ଭଲ ଲାଗେନି, ସେଥିପାଇଁ। ତାପରେ ମୁଁ ଟିକେ ଅରୁଆ ଚାଉଳ ବତୁରାଇ ଦେଇଥିଲି କାଲିଠାରୁ। ତାପରେ ତାକୁ ବାଟିକି ମୁଁ ଟିକେ ଚିତା ପକାଇଦେଲି। ଦେଖନ୍ତୁ, ମୁଁ ଚିତା ପକାଇଛି। ଚିତାଟା କେମିତି ଲାଗୁଛି କମେଣ୍ଟ ନିଶ୍ଚିନ୍ତ କହିବେ। ମୋତେ ତ ଭଲ ଆସେନି ଏତେ, ତଥାପି ପକାଇଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ସେଇଟା କହିପାରିବିନି, କାରଣ ମୁଁ ଜାଣିନି। ମୋତେ ଯେମିତି ଆସିଲା ମୁଁ ସେମିତି ପକାଇ ଦେଇଛି ଝୋଟି। ଆଉ ଦେଖନ୍ତୁ, ମୋ ଠାକୁରଙ୍କୁ ମୁଁ କେମିତି ସଜ କରିଛି। ମୋ ମାଆଙ୍କ ପାଖରେ, ସମସ୍ତଙ୍କ ପାଖରେ କେମିତି ଫୁଲ ଦେଇକି ସଜ କରିଛି। ଡେକୋରେସନ୍ଟା ଭଲ ଲାଗୁଛି ନା ନାହିଁ? ତାପରେ ଠାକୁର ପୂଜା ସାରିଦେଲି। ଠାକୁର ପୂଜା କାମ ସାରିକି ତାପରେ ମୁଁ ଗଲି ଟିକେ ରୋଷେଇ କରିବାକୁ। ମୋ ସ୍ୱାମୀ ଖାଇବେ ନା, ସେଥିପାଇଁ ଟିକେ ଆଜି ସକାଳୁ ସେ କହିଥିଲେ ପଖାଳ ଭାତ ଖାଇବେ ବୋଲି। ସେଥିପାଇଁ ମୁଁ ଟିକେ କଦଳୀ ଭାଜିଦେଲି ଆଉ ଟମାଟୋ ଟିକେ ଭାଜିଦେଲି। ଟମାଟୋ ଚଟଣି ଆଉ କଦଳୀ ଭଜା ଆଉ ତା ସହିତ ଟିକେ ମିକ୍ସଚର। ତାଙ୍କୁ ସେଇଠୁ ମୁଁ ସେଇଟା ଭାଜି ଭୁଜିକି ତାଙ୍କୁ ସେଇଠୁ ଖାଇବାକୁ ଦେଲି। ସିଏ ସେଇଠୁ ଖାଇବାକୁ ବସିଲେ। ତାପରେ ମୁଁ କ'ଣ କଲି ନା, ମୁଁ ତ ଖାଇବିନି, ସେଥିପାଇଁ ମୁଁ ଏଣ୍ଡୁଳି କରିଦେଇଥିଲି। କାଲିର ଆଣ ଥିଲା, ସେଥିପାଇଁ ଏଣ୍ଡୁଳି କଲି, ଏଣ୍ଡୁଳି ଖାଇଲି। ଆପଣମାନେ ଯଦି ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ମୁଁ ଏଣ୍ଡୁଳି ଖାଇଦେଲି। ଖାଇକି ମୋର ଆଜି ଟିକେ ହସ୍ପିଟାଲ ଯିବାର ଥିଲା ଆଉ ମୋର ତ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ହସ୍ପିଟାଲ ଯିବି ବୋଲି ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ହସ୍ପିଟାଲ ଯିବା ପାଇଁ। ମୋ ସ୍ୱାମୀ ତ ସିଏ ତାଙ୍କର ଆଗେ ଆଗେ ଚାଲିଲେ। ମୋତେ ଭିଡ଼ିଓ କରିବାର ମାଇଣ୍ଡ ନାହିଁ ନା, ମୁଁ ଭିଡ଼ିଓ କରିବି, ସେଥିପାଇଁ ସେ ତାଙ୍କର ଆଗେ ଆଗେ ଚାଲିଲେ। ମୁଁ ପଛେ ଗଲି, ରେଡ଼ି ହେଇକି ବସିଗଲି। ତାପରେ ଆମେ ବାଟରେ ଗଲୁ। ବାଟରେ ଗଲୁ, ବହୁତ ଗଳି, ଏପଟ ସେପଟ ବହୁତ ଗଳି ବାଟ। କାରଣ ମେନ୍ ରୋଡ଼ରେ ଗଲେ ବହୁତ ବାଟ, ସେଥିପାଇଁ ଆମେ କହିଲୁ ଟିକେ ଗଳି ରାସ୍ତା ଯିବା। ସେଥିପାଇଁ ଆମେ ଗାଁ ରୋଡ଼ରେ ଯାଇଥିଲୁ। ଦେଖନ୍ତୁ, କେତେ ବଙ୍କା ଟଙ୍କା ରାସ୍ତା। ଦେଖନ୍ତୁ ହସ୍ପିଟାଲ, କେତେ ଲୋକ ହସ୍ପିଟାଲରେ, କେତେ ସାରା ଲୋକ ହସ୍ପିଟାଲରେ। କିନ୍ତୁ ୱେଟ୍ କରିବାକୁ ବହୁତ ପଡ଼ିଲା ମୋତେ।